ଆସିବ ଏଠିକି ଡାକ୍ତର ଆସିବା ଦରକାର ନାହିଁ ଆମେ କଟକ ମେଡିକାଲରେ ମରିଯିବୁ ଲୋକ ଆମେ ନୀତି ମୂଲ ମାଗିଲେ ଚଳିବୁ ଆଉ ୟାକୁ ଆମେ ନେଇକି ଜଗତସିଂହପୁର କଟକ ପଠେଇଲେ ଆମେ କୋଉ ବା କହିବୁ ଯେମିତି ଆମେ କେତେଟା ଯିବ ବି ହରାଇ ସାରିଲାଣି ଆଉ କ'ଣ ପାଇଁକି ଆମେ ରାସ୍ତାରୁ ହଟିଯିବୁ କ'ଣ ପାଇଁକି ଯଦି ଡାକ୍ତର ଆଣିବାକୁ କହୁଛନ୍ତି ଏବେ ଡାକନ୍ତୁ ଆମେ ତାଙ୍କ ସହିତ ଦେଖା କରିବୁ ଏଠୁ ଉଠିବୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥା ଆଜକୁ ପ୍ରାୟ ଦେଢ଼ ବର୍ଷ ହେବ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଡାକ୍ତର ନଥିବା ନେଇ ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ ଯାହାଫଳରେ ବାଧ୍ୟ ହୋଇ ଆଜି ଜଗତସିଂହପୁରର ବାଲିକୁଦା ମୁଖ୍ୟ ରାସ୍ତାରେ ଶତାଧିକ ଲୋକମାନେ ରୁଣ୍ଡ ହୋଇ ରାସ୍ତାରୋକ କରିବାର ଦେଖିବାକୁ ମିଳିଥିଲା ଏହି ରାସ୍ତାରୋକ ପ୍ରାୟ 2 ଘଣ୍ଟା ଧରି ଚାଲିଥିବା ବେଳେ ବହୁ ଗାଡ଼ି ମଟର ରାସ୍ତା କଡ଼ରେ ଅଟକି ରହିଥିଲା ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ କୌଣସି ଡାକ୍ତର ନଥିବାରୁ ବହୁ ଦୂରଦୂରାନ୍ତରୁ ରୋଗୀମାନେ ଆସି ନାନା ପ୍ରକାର ହଇରାଣ ହେଉଥିବା ଜଣାପଡ଼ିଛି ଆଜି ସାଧାରଣ ଲୋକ ରାସ୍ତାକୁ ଓହ୍ଲାଇ ରାସ୍ତାରୋକ କରିବାକୁ ବାଧ୍ୟ ହୋଇଥିଲେ ପରେ ପୋଲିସ ପ୍ରଶାସନ ଏବଂ ଅତିରିକ୍ତ ଚିକିତ୍ସା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି 1 ମାସ ମଧ୍ୟରେ ଡାକ୍ତର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବାରୁ ରାସ୍ତାରୋକ ହଟିଥିଲା ଆପଣଙ୍କର ବାଲିକୁଦାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବ୍ୟବସ୍ଥା ଆଜି ନୂଆ ନୁହେଁ ଏଇଟା ଗୋଟେ ଚରାଚରିତ ପ୍ରଥାରେ ଚାଲି ଆସିଛି ଯେତିକି ଷ୍ଟ୍ରେଙ୍ଗଥ୍ ରହିବା କଥା ସାଙ୍କ୍ସନ୍ ଷ୍ଟ୍ରେଙ୍ଗଥ୍ ବାଲିକୁଦା ଗୋଷ୍ଠୀ ଉନ୍ନୟନ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେତିକି ଡକ୍ଟର୍ସ ନାହାନ୍ତି ଇଏ ବାଲିକୁଦା ଯେଉଁ ଚିକିତ୍ସା କେନ୍ଦ୍ର ରହିଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ଉପରେ ପାଖାପାଖି 4ଟି ନିର୍ବାଚନ ମଣ୍ଡଳୀର ଲୋକମାନେ ଆ ଉପରେ ନିର୍ଭର କରିଥାନ୍ତି ଜଗତସିଂହପୁର ନାଉଗାଁ ବ୍ଲକ କାକଟପୁର ବ୍ଲକ ଅସ୍ତରଙ୍ଗ ବ୍ଲକ ଏରସମା ବ୍ଲକ ତିର୍ତ୍ତୋଲ ବ୍ଲକ ଆପଣଙ୍କର ଏବଂ ଜଗତସିଂହପୁର ବ୍ଲକର ଅଧିକ ଲୋକ ଏଠି ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥାନ୍ତି ପ୍ରତିଦିନ ହଜାର ହଜାର ଲୋକ ଆଉ ଗୋଟିଏ କଥା ରହିଲା ଆପଣଙ୍କର ଯେତିକି ସାଙ୍କ୍ସନ୍ ଷ୍ଟ୍ରେଙ୍ଗଥ୍ ଅଛି NHRMର ଯାହା ଗାଇଡ଼ଲାଇନ୍ ଅଛି ନ୍ୟାସନାଲ୍ ରୁରାଲ୍ ହେଲ୍ଥ ମିଶନର ସେ ଗାଇଡ଼ଲାଇନ୍ ଅଦ୍ୟାବଧି କେହି ଠିକ୍ ବାଟରେ ଗ୍ରହଣ କରିନାହାନ୍ତି କିମ୍ବା ଗ୍ରହଣ କରିକିରି ମଧ୍ୟ ତାକୁ ହଜମ କରି ବସିଛନ୍ତି ବାଲିକୁଦାରେ ଏଥିପାଇଁ ଧାରଣା ଦିଆଯାଇଛି ଦୀର୍ଘ 1.5 ବର୍ଷ ହେବ ବାଲିକୁଦା ମେଡିକାଲରେ ପ୍ରସୂତି ବିଭାଗର ଡକ୍ଟର ନାହାନ୍ତି ସେ ମଦର ଆଣ୍ଡ ଚାଇଲ୍ଡ ହେଲ୍ଥ କେୟାର କିନ୍ତୁ ସେଠି ସ୍ତ୍ରୀ ରୋଗ ବିଶେଷଜ୍ଞ ନାହାନ୍ତି ଗୋଟେ ବିଡ଼ମ୍ବନାର ଲଜ୍ଜିଆର କଥା ବାଲିକୁଦା ପାଇଁ 30ଟି ପଞ୍ଚାୟତ ଲୋକ ଡିପେଣ୍ଡ ହେଉଥିବା ହସ୍ପିଟାଲରେ ସ୍ତ୍ରୀ ପ୍ରସୂତି ବିଭାଗର ଡକ୍ଟର ନାହାନ୍ତି ଯିଏକି ମଦର ଆଣ୍ଡ ଚାଇଲ୍ଡ ହେଲ୍ଥ କେୟାର ଯେଉଁଟା ସ୍ପେଶାଲି ତା ସେଠି ବି ଡକ୍ଟର ନାହାନ୍ତି ସେଥିପାଇଁ ଜନସାଧାରଣ ମାନେ ଧାରଣା ଦେଇଛନ୍ତି ଆଉ ଦାବି ପୁରା ନହେଲେ ସେମାନେ ଅନଶନ କରି ବସି ଧାରଣା ଦେବେ ବୋଲି ଜିଦି କରି ବସିଛନ୍ତି ରୋଗୀମାନେ ମଲାଇ ଆମେ କ'ଣ କରିବୁ କେମିତି ଆଉ ଲୋକମାନେ ବଞ୍ଚିବେ କେମିତି ହେଲା ଏଇ କଥା ମୁଁ ତମକୁ କହିଲି ବାଲିଗୁଡ଼ାର ଟୋଟାଲି ମେଡିକାଲରେ ଡକ୍ଟର ନାହାନ୍ତି ବାଲିଗୁଡ଼ାର ସବୁ ହେଡ଼କ୍ୱାର୍ଟର ନାଁ ବାଲିଗୁଡ଼ା ତହସିଲ ବାଲିଗୁଡ଼ା ବ୍ଲକ ସବୁ ବାଲିଗୁଡ଼ା କିନ୍ତୁ ଏଡ଼ ବଡ଼ 3 ମହଲା ବାଲିଗୁଡ଼ା ମେନ୍ ଏତେ ମାନେ କେତେ ପଞ୍ଚାୟତ ନଗେଇ ବାଲିଗୁଡ଼ା ବସୁଛନ୍ତି କିନ୍ତୁ ଗୋଟାଏ ନାହାନ୍ତି ପଠେଇ ଦେଲେ କ'ଣ ହବ ଏମିତି ଆସୁଛନ୍ତି ପଠେଇ ଦେବୁନି ଏମିତି ଯାଉଛନ୍ତି କେହି ପାଖରେ କରୁନାହାନ୍ତି ଆସିକି ଏଠି ସହଜ ଦେଖା ନାହାନ୍ତି ପରିଚୟ ସାର୍ କ'ଣ କହିବେ ଯେଉଁ ଆଜି ମେଡିକାଲର ଅବସ୍ଥା ନେଇକି ଆଜି ଯେଉଁ ରୋଡ଼ ଉପରେ ଆସି ବସିଛନ୍ତି ଆଜି ଜନସାଧାରଣମାନେ ବସିଛନ୍ତି କ'ଣ ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।